ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ତ ଆଜି ମୁଁ ଓଡ଼ିଶାର ଫେମସ୍ ଯେଉଁଟାକି ଶାଗ ମୁଗ ନେଇ ଆସିଛି। ତ ସକାଳୁ ମୁଁ ଶାଗ ଆଣିଛି, ବାବୁଙ୍କୁ ଦେଇଛି ରୁଞ୍ଚିବା ପାଇଁ, ସେ ରୁଞ୍ଚି ଦେଲେ। ତା ଭିତରେ ମୁଁ ପଳେଇଲି ଗାଧେଇ। ଗାଧେଇକି ଆସିକି ଡାଇରେକ୍ଟ ପଶିଲି କିଚେନ୍ରେ। ଏଠି କିଚେନ୍ରେ କଡ଼େଇ ସଫା କରିକିନା ଏଠି ମୁଁ ବସେଇଦେଲି, ତାକୁ ଗ୍ୟାସ୍ ଅନ୍ କରିଦେଲି। ପ୍ରଥମେ ତେଲ ଦେଇଦେଲି। ତେଲ ଦେଇ ସାରିଲା ପରେ ମୁଁ ଦେବି ଏଥିରେ ସୋରିଷ। ସୋରିଷ ଦେଇ ସାରିଲା ପରେ ମୁଁ କିଛି ଶୁଖିଲା ଲଙ୍କା ଦୁଇଟା ଦେଇଦେବି। ତାପରେ ଦେଇଦେବି କ'ଣ ନା କାଟିଥିବା ପିଆଜ ଏବଂ ଅଳ୍ପ ଟିକେ ଛେଚିଥିବା ରସୁଣ। ତାକୁ ଆଗ ଭଲ ଭାବରେ ମିଶାଇ ନେବା। ପିଆଜ ଟିକେ ହେଇସାରିଲା ପରେ ଆମେ ରସୁଣ ପକାଇବୁ। ଏବେ ରସୁଣକୁ ପକାଇଦେଲି, ୟାକୁ ମଧ୍ୟ ଭଲ ଭାବରେ ଭାଜି ନେବି। ୟାକୁ ଡାଇରେକ୍ଟ ଶାଗ ପାଇଁ ମୁଁ ଲୁଣ ଦେଇଦେଲି, କାହିଁକିନା ଶାଗ ତ କମିଯିବ, ପିଆଜ ଅନୁସାରେ ମୁଁ ଲୁଣ ଦେଇଦେଲେ ବି ଶାଗ ପାଇଁ ଠିକ୍ ହେଇଯିବ। ତ ଏବେ ପିଆଜ ଆଉ ରସୁଣ ହେଇସାରିଲାଣି। ଏବେ ମୁଁ ପକାଇଦେବି ଶାଗକୁ। ଶାଗକୁ ମୁଁ ଭଲ ଭାବରେ ଧୋଇକି ଛାଣିକି ରଖିଥିଲି। ଶାଗକୁ ପକାଇକି ଏବେ ଭଲ ଭାବରେ ଭାଜିବି। ପୁରା ଭାଜିବିନି, ଅଧା ଯେମିତି ସିଝିବ ସେମିତି ଭାଜିବି, କାହିଁକିନା ଆଉ କିଛି ଅଧା ଯେଉଁ ଡାଲି ସହିତ ସେ ସିଝିବ। ତାକୁ ଏଇଭଳି ଭାବରେ ଭାଜି ନେଇକି 2 ମିନିଟ୍ ପାଇଁ ଘୋଡ଼େଇକି ତାକୁ ହେବା ପାଇଁ ଛାଡ଼ିଦେବି। ତ 2 ମିନିଟ୍ ପରେ ମୁଁ ଖୋଲିକି ଦେଖିଲି, ଶାଗ ପୁରା କମିଯାଇଛି। ତ ଶାଗ ତ ଅଧା ହେଇଗଲାଣି। ଏ ଭିତରେ ମୁଁ ସିଝେଇକି ରଖିଥିବା ମୁଗ ଡାଲିଟାକୁ ଦେଇଦେଲି। ମୁଗ ଡାଲିରେ ମୁଁ କିଛି ବି ପକାଇନି, କେବଳ ଲୁଣ ଏବଂ ହଳଦୀ ପକାଇଛି। ମୁଗ ଡାଲିଟାକୁ ଭାଜିକି ଲୁଣ ହଳଦୀ ଦେଇକି ତାକୁ ସିଝେଇ ଦେଇଥିଲି। ବେଶୀ ମେଲ୍ଟ କରିଲିନି, କାହିଁକିନା ବେଶୀ ମେଲ୍ଟ ହେଇଗଲେ ବି ଭଲ ଲାଗିବନି। ଟିକେ ଫରା ଫରା ଡାଲିଟା ରହିଗଲେ ଭଲ ଲାଗେ। ତାକୁ ମୁଁ 1 ମିନିଟ୍ ପାଇଁ ଏମିତି ଛାଡ଼ିଦେଲି। ଟୋଟାଲ୍ 5 ମିନିଟ୍ରେ ଆମର ଶାଗ ରନ୍ଧା ହେଇଗଲା। ଏଇଭଳି ଭାବରେ ଶାଗ ମୁଗ ନିଜ ଘରେ ବନେଇକି ଖାଆନ୍ତୁ ଆଉ ହେଲ୍ଦି ରୁହନ୍ତୁ। ବହୁତ ହେଲ୍ଦି ଖାଇବା। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହୁଛି, ଧନ୍ୟବାଦ।